ଦର୍ଶକ ବନ୍ଧୁ ନମସ୍କାର। ଅପରାଧ ଜଗତରେ ଆଉ ଏକ ଖୁଲାସା। 30ଟା ମୋଟରସାଇକେଲ କମିଶନରେଟ୍ ପୋଲିସ ବର୍ତ୍ତମାନ ରିକଭରି କରିଛି। ଖଣ୍ଡଗିରିରେ 11, ଲିଙ୍ଗରାଜ ପୋଲିସ ଷ୍ଟେସନରେ 12, ଆପଣ କ୍ୟାପିଟାଲ ଆଉ ନୟାପଲ୍ଲୀ ସବୁ ମିଶେଇ 30ଟା। ଏବଂ ଏଇଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ଅଛନ୍ତି, ଦିହୁଡ଼ି, ସାହୁ ଆଉ ଜାନି, ଏ 3 ଜଣଙ୍କୁ ଗିରଫ କରିଛି। ସମସ୍ତେ ଗଞ୍ଜାମ ଜିଲ୍ଲାର। ଏବଂ ଏଇ ଯେଉଁ ମୋଟରସାଇକେଲ ଗୁଡ଼ା ଏମାନେ ଟ୍ରାକ୍ କରୁଥିଲେ ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗାରେ, ହସ୍ପିଟାଲ, ମାର୍କେଟ କମ୍ପ୍ଲେକ୍ସରେ ଦେଖୁଥିଲେ ସେମାନେ, ଯଦି ସେଠି ହ୍ୟାଣ୍ଡେଲ ଲକ୍ ହେଉନି ବା ଅବ୍ୟବସ୍ଥିତ ଭାବରେ ଛାଡ଼ି ଯାଉଛନ୍ତି, ଆପଣ କେୟାର ନେଉନାହାନ୍ତି, ସେସବୁ ଜାଗାରେ ଚୋରି ହେବାର ବହୁତ ସମ୍ଭାବନା ଅଛି। ଏବଂ ଏଇମାନେ ତାକୁ ଦେଖି ଟ୍ରାକ୍ କରି ତାଙ୍କ ଗ୍ୟାଙ୍ଗକୁ ଜଣାଉଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହା ଭୁବନେଶ୍ୱରର DCP Pinak Mishra ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିଛନ୍ତି। ଏବଂ ତାଙ୍କର ଏ ଅଭିଯାନ ଜାରି ରହିବ ଏବଂ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମଧ୍ୟ ଏଇ ଯେଉଁ ସବୁ ମିସିଂ ଭେହିକିଲ୍, ଯେଉଁ ସବୁ ଚୋରି ରବରି ହେଇଛି, ତାପରେ ସେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଶୁଣନ୍ତୁ ସେ ବର୍ତ୍ତମାନ କ'ଣ କହୁଛନ୍ତି। କିଛି ଦିନ ହେବ କମିଶନରେଟ୍ ପୋଲିସ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି, ଷ୍ଟୋଲେନ୍ ଭେହିକିଲ୍ସ ଆଉ ଷ୍ଟୋଲେନ୍ ମୋଟରସାଇକେଲର ରିକଭରି ପାଇଁ। କାରଣ ଆମେ ଯେତେବେଳେ କିଛି ଅପରାଧ ବା କ୍ରାଇମ୍ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ବହୁ ଇମ୍ପୋର୍ଟାଣ୍ଟ କ୍ରାଇମ୍ରେ ଷ୍ଟୋଲେନ୍ ଭେହିକିଲ୍ସ ଗୁଡ଼ାକ ୟୁଜ୍ ହେଇଛି, ତେଣୁ ପ୍ରତ୍ୟେକ ସବୁ ପୋଲିସ ଷ୍ଟେସନରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଯେହେତୁ ଏଇଟା ଗୋଟେ ଲିଷ୍ଟ ଫୋକସ୍ ଏରିଆ ଥାଏ ମୋଟରସାଇକେଲ ଚୋରି କେସେସଟା, ବଟ୍ ଏଇ ମୋଟରସାଇକେଲ ଚୋରି, ମୋଟରସାଇକେଲରେ ହିଁ ଗୁଡ଼ାଏ ଇଲିଗାଲ କାମ ହେଇଥାଏ ଏବଂ କ୍ରାଇମ୍ ମଧ୍ୟ ହେଇଥାଏ। ତେଣୁ ଗତ 2 ଦିନ ତଳେ ଆମେ ଖଣ୍ଡଗିରି ପୋଲିସ ଷ୍ଟେସନ 11ଟି ଷ୍ଟୋଲେନ୍ ମୋଟରସାଇକେଲ୍ସ ରିକଭର କରିଥିଲେ ଏବଂ ସେହି କ୍ରମରେ ଶ୍ରୀ ଲିଙ୍ଗରାଜ ପୋଲିସ ଷ୍ଟେସନ ଗତ 2/2/2025ରେ ଗୋଟେ ମୋଟରସାଇକେଲ ଥେଫ୍ଟ କେସ୍ ହେଇଥିଲା ତାଙ୍କ ଏରିଆରେ। ତାର ଇନଭେଷ୍ଟିଗେସନରେ ଶ୍ରୀ ଲିଙ୍ଗରାଜ ପୋଲିସ ଷ୍ଟେସନକୁ ସଫଳତା ମିଳିଛି। 12ଟି ଦାମୀ ମୋଟରସାଇକେଲ ବିଭିନ୍ନ ଜାଗାରୁ ରିକଭର ହେଇଛି। ଏଇ କ୍ରାଇମ୍ରେ 3 ଜଣଙ୍କର ସମ୍ପୃକ୍ତି ଆମେ ଏଷ୍ଟାବ୍ଲିଶ କରିଛୁ। ଗୋଟେ ଭିଡ଼ଭାଡ଼ ଏରିଆରୁ, ୱିକଲି ମାର୍କେଟରୁ କିମ୍ବା ହାଟରୁ ଏମାନଙ୍କର ଏମୋ ଥିଲା ଯେ ଏମାନେ ଯାଇକିରି ଗୋଟେ ଗ୍ୟାଙ୍ଗ, ଗୋଟେ ଅର୍ଗାନାଇଜଡ ୱେରେ ଏଇ ମୋଟରସାଇକେଲ ଗୁଡ଼ାକ ଚୋରି କରୁଥିଲେ। ଯେଉଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ନୀଳାଞ୍ଚଳ ଦିହୁଡ଼ି, ସେ ଗଞ୍ଜାମର ମୂଳ ନିବାସୀ, ବର୍ତ୍ତମାନ ତମାଣ୍ଡୋ ଏରିଆରେ ରହେ, ସେ 12ଟି ମୋଟରସାଇକେଲ ଆମକୁ ରିକଭର ଦେଇଛି ଏବଂ ଅନ୍ୟାନ୍ୟ ଏବେ ଆହୁରି ବି ଆମେ କିଛି କିଛି ଠାବ କରିଛୁ ଅନ୍ୟାନ୍ୟ ମୋଟରସାଇକେଲ ରିକଭର କରିବା ପାଇଁ। ତାକୁ ସହଯୋଗ କରୁଥିଲେ କୃଷ୍ଣଚନ୍ଦ୍ର ସାହୁ, ସେ ବି ସେଇ ଗଞ୍ଜାମର, ଏବଂ ଗଙ୍ଗାଧର ଜାନି। 3 ଜଣ ଯାକ ଗୋଟେ ଅଞ୍ଚଳର ଲୋକ। ସେମାନେ ଏଠି ଆସିକିରି କାମଧାମ କରିବା ପାଇଁ ଭୁବନେଶ୍ୱର ରହୁଥିଲେ ଏବଂ ମୋଟରସାଇକେଲ ଚୋରି କରୁଥିଲେ। ତେଣୁ ଟୋଟାଲ ଏଇ ସପ୍ତାହ ଭିତରେ ଆମେ 30ରୁ ଉର୍ଦ୍ଧ୍ୱ ଷ୍ଟୋଲେନ୍ ମୋଟରସାଇକେଲ ଗୋଟେ କ୍ୟାପିଟାଲ ପୋଲିସ ଷ୍ଟେସନରେ ବି ରିକଭର ହେଇଛି, ନୟାପଲ୍ଲୀରେ ବି ରିକଭର ହେଇଛି। 30ରୁ ଉର୍ଦ୍ଧ୍ୱ ଷ୍ଟୋଲେନ୍ ମୋଟରସାଇକେଲ୍ସ ଆମେ ରିକଭର କରିଛୁ। ଆଗାମୀ ଦିନରେ ମଧ୍ୟ ଏଇ ଷ୍ଟୋଲେନ୍ ମୋଟରସାଇକେଲ୍ସ ରିକଭରିର ଯେଉଁ ଅଭିଯାନ ଅଛି, ସେଟା ତ୍ୱରାନ୍ୱିତ କରାଯିବ। ଇଣ୍ଟରେଷ୍ଟିଂଲି ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ତାର ଜଣେ ସମ୍ପର୍କୀୟଙ୍କ ସହିତ ମିଶି ଏଇଟା ଚୋରି କରୁଥିଲା। ସେମାନେ ବୁଲି ବୁଲି ଆଗ ରେକି କରୁଥିଲେ, ଯେଉଁ ସେଫ୍ଟି ବା ଯେଉଁ ଯେଉଁ ମୋଟରସାଇକେଲରେ ଲକ୍ ନାହିଁ କିମ୍ବା ହ୍ୟାଣ୍ଡେଲ ଲକ୍ ହେଇକିରି ନାହିଁ କିମ୍ବା ଯେଉଁଟା ମାନେ ବିନା କିଛି କଷ୍ଟରେ ଯେଉଁ ସବୁ ବାଇକ୍ ଗୁଡ଼ାକ ଚୋରି ହେଇପାରିବ, ତାକୁ ସେ ଲୋକେସନ ୱାଇଜ୍ ହ୍ୱାଟ୍ସଆପ୍ରେ ପଠାଉଥିଲା ଏବଂ ଏଇ 3 ଜଣ ଯାଇକରି, ଏଇ ନୀଳାଞ୍ଚଳ ଦିହୁଡ଼ି ମେନଲି ଯାଇକରି ସେଟା ତାର ଚୋରି କରିକି ଆଣୁଥିଲା। ଏମାନେ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଏଗୁଡ଼ାକ ଗାଡ଼ି ଡିସ୍ପୋଜ କରିଥିଲେ। ଆମର ସ୍ପେଶାଲ ପୋଲିସ ଟିମ୍ ବହୁତ ଦିନର ଇନଭେଷ୍ଟିଗେସନ ପରେ ଗଞ୍ଜାମ ଯାଇ ବିଭିନ୍ନ ଜାଗାରୁ ଏଇ 12ଟି ଯାକ ମୋଟରସାଇକେଲ ରିକଭର। ଧନ୍ୟବାଦ।